ଭୁଲ କାମ କରିନି ତମେ ମତେ ଠିକ୍ ଉଚିତ ବିଲକୁଲ ଆମେ ତମ ହାତ ଲଗେଇଛ କାଲି ଦୁର୍ବ୍ୟବହାର ଆଜି ବିତଣ୍ଡା ଚୁକ୍ତି ବ୍ରହ୍ମପୁର ମହାନଗର ନିଗମର ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଇଏ କି ଆଚରଣ ରାସ୍ତା କଡ଼ରେ ଜୀବନ ସଂଘର୍ଷ କରୁଥିବା ମହିଳା ବ୍ୟବସାୟୀଙ୍କୁ ଇଏ କି ଆଚରଣ ରୋଜଗାର ଛଡ଼ାଇ ନେବା ପରେ କୁଆଡ଼େ ଯିବେ ମହିଳା କେମିତି ବଞ୍ଚିବେ ତାଙ୍କ ଉପରେ ନିର୍ଭର କରୁଥିବା ତିନି ଛୁଆ ଏମିତି କିଛି ପ୍ରଶ୍ନ କରିଥିଲେ ବ୍ରହ୍ମପୁର ମହିଳା ବ୍ୟବସାୟୀ ନମିତା ପାଣିଗ୍ରାହୀ ହେଲେ ଅଜବ ଯୁକ୍ତି ବାଢ଼ିଥିଲେ ଅଧିକାରୀ ଇଏ ଆମେ ତ ସେଇଟା ଚାହୁଁନଥିଲୁ କି ମହିଳା ହଉ କି ଯାହା ବି ହଉ ସେ ଯିଏ ଯଦି କିଛି କିଏ ଯଦି ଚାହୁଁଛନ୍ତି ଯଦି ସେମାନେ ନିୟମ କାନୁନକୁ ଉଲ୍ଲଂଘନ ନ କରିବେ ମହିଳା ହଉ କି ପୁରୁଷ ହଉ ସମସ୍ତେ ମାନିବା କଥା ଯେଉଁ ଯେହେତୁ ଆମର ମହିଳା ବି କହୁଛନ୍ତି ଯଦି ଯେମିତିକି ତାଙ୍କର ଯେଉଁ ବକ୍ତବ୍ୟତା ଥିଲା ସେ ଖରାପ ଭାଷାରେ ଗାଳି କରୁଛନ୍ତି ଯେହେତୁ ତାଙ୍କୁ ଯେ ମାନେ ପୁଣି ଥରେ ଆମେ କୁହାଯାଇଥିଲା ବାରମ୍ବାର କୁହାଯାଇଥିଲା ଭଲ ଭାଷାରେ ବି କୁହାଯାଇଥିଲା ହେଲେ ବି ଯଦି ସେ ଆମକୁ ଖରାପ ଭାଷାରେ କହିଲା ଆମେ ବାଧ୍ୟ ହେଇକି ଆମେ ବିନା କିଛି କଥା କହିକି ବିନା କିଛି ତାଙ୍କୁ ଇଏ କରିକି ଆମେ ଆମର କାମଟା କରିବା ସୁନା ବନ୍ଧକ ରଖି ଫୁଟପାଥରେ ଛୋଟିଆ ଦୋକାନଟିଏ ଦେଇଥିଲେ ନମିତା ଯାହା ରୋଜଗାର ହେଉଥିଲା ଚଳି ଯାଉଥିଲା ତିନି ଛୁଆଙ୍କ ସହ ନମିତା ହେଲେ ଗତକାଲି ଏନ୍ଫୋର୍ସମେଣ୍ଟ ଟିମ୍ର ଅଧିକାରୀ ଠେଲାପେଲା କରିବା ସହିତ ଅଳିଆ ବୁହା ଟ୍ରାକ୍ଟରରେ ସାମାନ ସବୁ ନେଇଯାଇଛନ୍ତି ସାମାନ ଫେରସ୍ତ ସହ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜ ଦେବାକୁ ଅନୁରୋଧ କରିଛନ୍ତି ନମିତା ମୁଁ କହିଲି ତାଙ୍କ ଦେଇକି କିଛି ନିଅନ୍ତୁନୁ ମୁଁ ତ ସବୁ କାଢ଼ିଦେବି ଯଦି ନ କାଢ଼ିବି ତମେ ମୋତେ ଚପଲରେ ମାରିବେ କହିଲା ବୋଲେ ନାଇଁ ତୁ କାଢ଼େ ସବୁ ଖରାପ ବ୍ୟବହାର କରି କହିଲେ ତୁ ବେମାନେ ତତେ କେତେ କହିଲେ ଶୁଭୁନି ତୁ ବୁଝୁନୁ ଏସବୁ କଥା କହିଲେ ମୋତେ ଯାହା ହେଲେ ମୋ ସାମାନ ଦେବାର ଅଛି ମୋ ଯାହା ହଜିଛି ତାହା କିଛି ଦେବାର ଅଛି ମୋର ମୁଥୁଟ୍ ଫାଇନାନ୍ସର କାଗଜପତ୍ର ଯଦି ନ ଦେବେ ମୋର ମୁଥୁଟ୍ ଫାଇନାନ୍ସର ସୁନା ଆଣିକି ମୋତେ ମେକୁଳେଇ ଦେବେ ରାସ୍ତା କଡ଼ରେ ଦୋକାନ ଦେଇଥିବା ଏହି ଅସହାୟ ମହିଳାଙ୍କ ଉପରେ ବିଏମ୍ସି ଏନ୍ଫୋର୍ସମେଣ୍ଟ ଅଧିକାରୀଙ୍କ ଜୁଲମକୁ ନେଇ ବ୍ରହ୍ମପୁର ସହରବାସୀଙ୍କର ତୀବ୍ର ପ୍ରତିକ୍ରିୟା ଯାହା କରିବ ଆଇନର ଗଣ୍ଡି ଭିତରେ ଥାଇକିରି କର ଯଦି ତମେ ଏନ୍କ୍ରୋଚମେଣ୍ଟ ତାର ହେଇଥିଲା ତାକୁ କ'ଣ ବିହିତ ପଦକ୍ଷେପ ନେଇଛୁ କେବେ ଏନ୍କ୍ରୋଚମେଣ୍ଟ ହେଇଥିଲା ଗତକାଲି ହେଇଥିଲା ଗତକାଲି ସେ ତ ଏନ୍କ୍ରୋଚମେଣ୍ଟ କରିନଥିଲା ସେ ଏନ୍କ୍ରୋଚମେଣ୍ଟ ଯଦି 6 ବର୍ଷ ହେଲା କି 5 ବର୍ଷ ହେଲା କି 10 ବର୍ଷ ହେଲା କରିଥିଲା ତମେମାନେ କ'ଣ କରୁଥିଲ ସେତେ ପର୍ଯ୍ୟନ୍ତ ତାପରେ ଯେତେବେଳେ ଭାଙ୍ଗିଲ କି ଯେତେବେଳେ ତାକୁ ଉତ୍ଖାତ କରିବା ପାଇଁ କହିଲ ସେତେବେଳେ ତାର କାଗଜପତ୍ର ନେଇଯିବାର କ'ଣ କାରଣ ଥିଲା କାଗଜପତ୍ର ଗୁଡ଼ାକ ଧରିକି ପଳେଇଲ କ'ଣ ପାଇଁ କାଗଜପତ୍ର ଗୁଡ଼ାକ ସେ ଯେତେବେଳେ ବିନତି କରିକି ମାଗୁଛି ତାକୁ ଦେଇଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା 100-90% ଲୋକ ରାସ୍ତା ଜାମ୍ କରିକି ରାସ୍ତା ଡ୍ରେନ୍ ଉପରେ ଘର କରିକି ପାଉଛ କରିକି ବଇଛନ୍ତି ଏନ୍ଫୋର୍ସମେଣ୍ଟ କମ୍ପ୍ଲେନ୍ ଦେଲା ମଧ୍ୟ ଭାଙ୍ଗା ଭାଙ୍ଗି ହେଇପାରୁନି ସାମାନ୍ୟ ଗରିବ ଲୋକଟା ନାଳ ଉପରେ ଘର କରି ବଞ୍ଚୁଛି କୁଡ଼ିଆଡ଼ି ତାକୁ ଟ୍ରାକ୍ଟରରେ ନେଉଛନ୍ତି ତା ପିଲାକୁ ନେଉଛନ୍ତି ମାଆକୁ ନେଉଛନ୍ତି ବାରମ୍ବାର କହୁଛି ମୋ ଟାଇମ୍ ଦିଅ ମୁଁ କାଢ଼ି ତା ଶୁଣୁନାହାନ୍ତି ଏ ଜିନିଷ ଭଲ ନାହିଁ ଆଖି ଆଗରେ ଉଜୁଡ଼ି ଯାଉଥିବା ଜୀବିକା ବଞ୍ଚାଇବାକୁ ଏହା ଥିଲା ମହିଳାଙ୍କ ସ୍ୱାଭାବିକ ପ୍ରତିକ୍ରିୟା ନିଜର ଦୋକାନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମହିଳା ଏଠି ବଡ଼ ପ୍ରଶ୍ନ ମହିଳାଙ୍କୁ ଠେଲାପେଲା କେଉଁ ଆଇନରେ ରହିଛି ପୁରୁଷ କର୍ମଚାରୀଙ୍କ ଜଣେ ମହିଳାଙ୍କ ପ୍ରତି ଏଭଳି ଆଚରଣ ଠିକ୍ କି କାହିଁକି ବ୍ରହ୍ମପୁର ମହାନଗର ନିଗମ ଫେରାଉ ନାହିଁ ମହିଳାଙ୍କ ଦୋକାନର ସାମାନ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ବିରୋଧରେ ଆକ୍ସନ କେବେ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବ ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍